ଆଜ୍ଞା ବିଚିତ୍ର ପଲ୍ଲୀଙ୍କର ହଠାତ୍ ଦେଖାଯାଉଛି ଫୁଟେଜରେ, ହଠାତ୍ ଆସିକି ଆଜ୍ଞା ଗଳି ପଡ଼ୁଛନ୍ତି, ତଳେ ପଡ଼ିଯାଉଛନ୍ତି, କ'ଣ ପୁରା ଘଟଣା କ'ଣ? ତାଙ୍କୁ ଆକ୍ଚୁଆଲି ପଟିଆରୁ ଅପହରଣ କରିକି ନେଇକି ୟୁନିଭର୍ସିଟି, ବାଣୀବିହାର ୟୁନିଭର୍ସିଟି ସାମ୍ନାରେ ସିଏ ଗାଡ଼ିରୁ ବାହାରିକି ଯିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବହୁତ ମରାମରି କରିଛନ୍ତି, ତାଙ୍କ ଛାତିକି ତଣ୍ଟିକି ଚିପି ଦେଇଛନ୍ତି, ଯେଉଁଗୁଡ଼ା କି ସିଏ ତାଙ୍କ ବଡ଼ ଭାଇକି ଫୋନ୍ କରିକିନା କହିଛନ୍ତି, ଭାଇ ମୋର ଏମିତି ଛାତିକି ମାରିଛନ୍ତି, ଇଏ କରୁଛନ୍ତି, ମୋତେ ଅପହରଣ କରି ନେଇଯାଉଛନ୍ତି। ସେତିକି ଭିତରେ ସିଏ ଆସିକିନା ତଳେ ଏଇଠି କହିକିନା ପଡ଼ିଯାଇଛନ୍ତି, ତାଙ୍କ ଭାଇକି ସବୁ କଥାବାର୍ତ୍ତା କହିକି ପଡ଼ିଯାଇଛନ୍ତି। ସେ ଭାଇ ଭଉଣୀ ଆଉ ଜଣେ ତାଙ୍କ ସହିତ କିଏ ଡ୍ରାଇଭର ଥିଲା ସିଏ ଦୌଡ଼ିକି ପଳେଇଛି। ସେମାନେ କିଏ କ'ଣ ଏମିତି ପଇସାପତ୍ର ଦବା ନବା ଇଏରେ ତାଙ୍କୁ ଟ୍ରାପ୍ କରିକି, ତାଙ୍କୁ ଡକେଇକି, ତାଙ୍କୁ କିଡ଼ନାପ୍ କରିକି ତାକୁ ନେଇକିନା ଆସୁଛନ୍ତି, ଯେଉଁଠିକି ପଟିଆରୁ ଶହୀଦନଗର ଭିତରେ ତିନିଟା ଥାନା ଛାଡ଼ିକି ତମେ ଯଦି ଆସିବ ଏଠିକି ଆଉ ଦୁଇଟା ଥାନାକୁ ନନେ, ସିଏ ଯେଉଁ ଧସ୍ତାଧସ୍ତି କରିକିନା ବାହାରି ଯାଇଛନ୍ତି। ତାପରେ ଛାତ୍ରମାନେ ତାଙ୍କ ସାହାଯ୍ୟ ଧରିକି, ଛାତ୍ରମାନେ କ'ଣ କଲେ ନା ସେ ଯେଉଁ ୟୁନିଭର୍ସିଟି ପାଖରେ ବସିଥିଲେ ସେ ଦୁଇ ଉଭୟ ଗୋଷ୍ଠୀକି ନେଇକି ଥାନାକୁ ଆସିଛନ୍ତି, ତାରି ଭିତରେ ତାଙ୍କର ଡେଥ୍ ହେଇଛି। ହଁ ମାରିଛନ୍ତି ଗାଡ଼ି ଭିତରେ, ତାଙ୍କୁ ସିଭିୟର ମାରିଛନ୍ତି, ବହୁତ ଛାତିକି ମାରିଛନ୍ତି, ତାଙ୍କ ନାକ ବନ୍ଦ କରିଦେଇଛନ୍ତି ଗାଡ଼ି ଭିତରେ ବସିକି। ହଁ ଆଜ୍ଞା 100% ତାଙ୍କୁ ମର୍ଡର୍ ହିଁ ହେଇଛି ଏଇଟା, ଯେଉଁଠିକି ତାଙ୍କୁ ଛାତି ପେନ୍ ସିଏ ଆଉ ସମ୍ଭାଳି ପାରିନାହାନ୍ତି। ସିଏ ବଡ଼ ଭାଇଙ୍କି କହିଛନ୍ତି ଯେ ଭାଇ ମୋତେ ଏଠି ମାରିଦେବେ, ମୋତେ ପିଲାମାନେ ବଞ୍ଚେଇକି ଥାନା ପାଖକୁ ନେଇ ଆସିଛନ୍ତି, ତୁ ଟିକେ ଆସ, ଏତିକି କହିଲା ଭିତରେ ସେ ଗଳି ପଡ଼ିଛନ୍ତି। ତାପରେ ଆଉ ମାରିଛନ୍ତି ଛାତିକି ବହୁତ ଜୋର, ଗୋଇଠା ବିଧା ମାରିଛନ୍ତି, ଯେଉଁଠିକି ସେଇ ୟୁନିଭର୍ସିଟି ଛାତ୍ର ପିଲା ସବୁ ସେଇ ଉଦ୍ଧାର କରିକିନା ନେଇକି ଆସିଛନ୍ତି ଥାନାକୁ। ଆପଣ କ'ଣ ଭାବୁଛନ୍ତି, ଜଣେ ସୁସ୍ଥ ଲୋକ, ସୁସ୍ଥ ମଣିଷ ଘରୁ ଆସୁଛି, କିଡ଼ନାପ୍ ହେଉଛି, ବାଣୀବିହାର ପାଖରୁ ଯେଉଁ ଛାତ୍ରମାନେ ତାକୁ ବାଇକ୍ରେ ନେଇକି ଆସୁଛନ୍ତି, ଏଠି ହଠାତ୍ ସେ ତଳେ ପଡ଼ିଯାଉଛନ୍ତି, ତା ମାନେ ନା ତା ଭିତରେ ଗାଡ଼ି, ଯେଉଁ ଗାଡ଼ି ଟାଇମ୍ ଭିତରେ ତାକୁ ବହୁତ ମରାମରି କରିଛନ୍ତି, ସେତେବେଳେ ସେ ପେନ୍ରେ ଅଛି, ସେତେବେଳେ ଇଣ୍ଟର୍ନାଲ୍ ତା ହାର୍ଟ ଫାର୍ଟ ଉପରେ ଇଞ୍ଜୁରୀ ହେଇଛି, ତାକୁ ମାରିଛନ୍ତି, ପାଟି ବନ୍ଦ କରିଦେଇଛନ୍ତି, ଅଣନିଶ୍ୱାସ ହେଇଯାଇଛି, ଯେଉଁଟାକି ସେ କଶେ ସେ କି ତାର ଏକ୍ସପାୟାର୍ଡ ହେଇଛି, ସେ ଡେଥ୍ କରିଛି। ଦାୟୀ ସେଇ ଯେଉଁ ଦୁଇ ଭାଇ ଭଉଣୀ ଆରେଷ୍ଟ ହେଇଛନ୍ତି, ଆଉ ଜଣେ ଡ୍ରାଇଭର କିଏ ଫେରାର ହେଇକି ଯାଇଛି, ତାଙ୍କ ଗାଡ଼ିରେ ଥିଲା ସେ ଜଣାପଡ଼ୁନି, ପୋଲିସ ତଦନ୍ତ କଲେ ଠିକ୍ସେ ଜଣାପଡ଼ିବ। ନା ମୋତେ ଟୋଟାଲି ତାଙ୍କୁ ମିଶେଇ ଦେଉନାହାନ୍ତି, ତାଙ୍କୁ ସ୍କ୍ୱାଡନ୍ ଭିତରେ ରଖିଛନ୍ତି। ନା ରିଜିନ୍ କ'ଣ, ରିଜିନ୍ ମୁଁ ଯେତିକି ଶୁଣିବାକୁ ପାଉଛି କିଛି ଏମିତି ଟଙ୍କା ମାଗିବା ନବା ଭିତରେ ତାଙ୍କୁ ଜବରଦସ୍ତି କରିକି ତାକୁ ଉଠେଇଛନ୍ତି, ଯେଉଁଟାକି ଇଏ ୱାନ୍ ଟାଇପ୍ ଅଫ୍ କ'ଣ ତାକୁ କୁହାଯିବ, କିଡ଼ନାପ୍ ଆଉ ପଇସା ପାଇଁ ସନ୍ଦେହ କରୁଛନ୍ତି ଆପଣ ଯେଉଁ କଥା କହିଲେ। ଶୁଣନ୍ତୁ, ସେମାନେ ଅବିକା ହୁଏତ କେଉଁଠି ମାରିବାକୁ ନେଇଥାନ୍ତେ କି କ'ଣ, ଏମିତି ପ୍ରି ପ୍ଲାନ୍ ମର୍ଡର୍ ଏଇଟା ସେଠି ମାରିଥାନ୍ତେ, ଏଇଠି ମରିଗଲେ, ଆଉ ଡିଫରେନ୍ସ ହେଲା ଏତିକି ଆଉ।